ପିଲାମାନେ ଆଜି ଆମେ 1-2 ଅଙ୍କରେ ଓ ଅକ୍ଷରରେ 1ରୁ 20 ପର୍ଯ୍ୟନ୍ତ ଲେଖା ଓ ଡାକିବା ଶିଖିବା। ତୁମେମାନେ ମୋ ସହିତ ଡାକିବ ଓ ଖାତାରେ ଲେଖିବ। 1 ଏକ 2 ଦରେ ହର୍ଷଉ ଦୁ ହର୍ଷଇ 2 3 ତରେ ହର୍ଷଇ ତି ଦନ୍ତେ ନରେ ହର୍ଷଇନି 3 4 ଚରେ ଆକାର ଚା ରରେ ହର୍ଷଇରି 4 5 ପରେ ଆକାର ପା ନିୟଞ୍ଚ 5 6 ଅ 6 7 ଦନ୍ତସ୍ୱରୀ ଆକାର ସା ତ 7 8 8 9 ଦନ୍ତେ ନ ଅ 9 10 ଦ ତାଲବେଶ 10 11 ଏ ଗରେ ଆକାରେ ଗା ର 11 12 ବରେ ଆକାର ବା ର 12 13 ତୋରେ ଏକାର ତେ ର 13 14 ଚ ହର୍ଷଉ ଦ 14 15 ପ ନନ୍ଦ ର 15 16 ମୂର୍ଧନ୍ୟସ୍ୱରରେ ଓକାର ସୋ ହ ଳ 16 17 ଦନ୍ତେ ସ ତ ର 17 18 ଅ ଠ ର 18 19 ହର୍ଷଉ ମଧ୍ୟଣରେ କାରଣେ ହର୍ଷଇ ତାଲବେଶରେ ହର୍ଷଇସି 19 20 করে ওকার ক ডরে হর্ষই ডি এ 20